সব সর্বনাশ সব ভাঙে সব ভাইয়া সব সর্বনাশ হয়েছে আমি কইনি বাবা দেখো হাতি সুরা ছুটিছে রে হাতি সুরা ছুটিছে রে ସବୁ ରାଜି ଡୁବିକି ପଇସା ଖାତାରେ ଆଉ କିଛି ନାହିଁ ସବୁ ଗଲା ଡୁବିକି ସରକାରୀ ଆମ କିଛି ବ୍ୟବସ୍ଥା କରୁନାହାନ୍ତି ସବୁ ଡୁବିଗଲା ବର୍ତ୍ତମାନ ମୁଁ ବସିଆ ଘାଟରେ ଠିଆ ହେଇଛି ବସିଆ ଘାଟର ଦୃଶ୍ୟ ବର୍ତ୍ତମାନ ଭାଙ୍ଗି ଲୁଣା ପାଣି ବସିଆର ବସିକି ବର୍ତ୍ତମାନ ଛିଡ଼ା ହେବା ପରିସ୍ଥିତି ଲଞ୍ଚ ଡଙ୍ଗା ସବୁ ଭାଙ୍ଗିକି ଯାଇ ଏ ହେଉଛି ବସିଆ ଘାଟର ଦୃଶ୍ୟ ଆମ ଲୁଣି ବ୍ରିଜ୍ ଥିଲା ବ୍ରିଜ୍ ଭାଙ୍ଗି ଲୁଣି ପାଣି ପଶି ଆମ ଗାଁରେ ମାଡ଼ିଗଲାଣି ଲଞ୍ଚ ଡଙ୍ଗା